ଓଡ଼ିଆ ହାସ୍ୟ ଓ ବ୍ୟଙ୍ଗ ସାହିତ୍ୟର ନୂତନ ଯୁଗର ଶୁଭାରମ୍ଭ କରିଥିଲେ ଡାକ୍ତର ରାମଚନ୍ଦ୍ର ମିଶ୍ର। ଆମେ ତାଙ୍କୁ ଜାଣୁ ଫତୁରାନନ୍ଦଙ୍କ ନାଁରେ। ଫତୁରାନନ୍ଦଙ୍କ ଜନ୍ମ 1915 କଟକର ଝାଞ୍ଜିନମଗଡ଼ାରେ। ଡାକ୍ତରୀ ପାଠ ପଢ଼ିଲା ପରେ ତାଙ୍କ ରୁଚି ତାଙ୍କୁ କରିଥିଲା ଜଣେ ପ୍ରସିଦ୍ଧ ବ୍ୟଙ୍ଗ ଓ ହାସ୍ୟ ସାହିତ୍ୟିକ। 1938 ମେଡ଼ିକାଲ ସ୍କୁଲରୁ LMP ଡିଗ୍ରୀ ସେ ହାସଲ କରିଥିଲେ। ଗଳ୍ପ, ଉପନ୍ୟାସ, ନାଟକ ଓ କବିତା ମାଧ୍ୟମରେ ସେ ଅସଂଖ୍ୟ ପାଠକଙ୍କୁ କରିଛନ୍ତି ହସାଇ ହସାଇ ବେଦମ। 1947 ଡଗର ପତ୍ରିକାରେ ପ୍ରକାଶିତ କବି ଲଢ଼େଇରୁ ଫତୁରାନନ୍ଦଙ୍କର ସାହିତ୍ୟର ମହାଯାତ୍ରା ଆରମ୍ଭ ହୋଇଥିଲା। ସାହିତ୍ୟ ବିଭୂଷଣ, ଗୋଜ ଭାଗବତ, ସାହି ମହାଭାରତ, କଲିକତେ ଚେଙ୍କ, ଅମୃତ ବେହିଆ, ସାହିତ୍ୟ ଚାଷ, ଏମିତି କେତେ ବ୍ୟଙ୍ଗ ଓ ହାସ୍ୟ ରଚନା ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି। ମୋ ଫୁଟାଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର ଆତ୍ମଜୀବନୀ ସମକାଳୀନ ସାମ୍ପ୍ରତିକ ବ୍ୟଙ୍ଗ ରଚନାରେ ଏକ ଅନବଦ୍ୟ ସୃଷ୍ଟି। କଥାକାର ଅଡ଼ିଓ ବୁକ୍ସ ଆପଣଙ୍କ ପାଇଁ ଆଣିଛି ଫତୁରାନନ୍ଦଙ୍କର ଅନ୍ୟ ଏକ ରମ୍ୟ ରଚନା ନିରାକାର କଲେଜ। ମାଟ୍ରିକ ପରୀକ୍ଷା ଫଳ ଅନେକ ଦିନର କବଜ ଓ କୁନ୍ଥନ ପରେ ଭସ୍ କରି ଖୋଲାସା ହୋଇଗଲା। ବୋର୍ଡବାଲାଙ୍କୁ ବହୁତ ଉଶ୍ୱାସ ଲାଗିଲା। ଦଶିପୋକ ଓ ଚାକୁଣ୍ଡି ସାଲୁସାଲୁ ହେଲା ପରି ମାଟ୍ରିକ ଫାଟକ ପାର ହୋଇ ଅସଂଖ୍ୟ ପିଲା ବାହାରେ ସାଲୁସାଲୁ ହେଲେ। ହଠାତ୍ ଅଦିନ ବର୍ଷା ଧମକା ହୋଇଗଲେ ବାଟିମାନେ ଯେମିତି ପାଖରେ ଥିବା ଦୋକାନମାନଙ୍କ ଭିତରକୁ ପଶିଯାଆନ୍ତି, ଉଚ୍ଚ ପ୍ରଥମ ଶ୍ରେଣୀରେ ପାସ୍ କରୁଥିବା ଛାତ୍ରମାନେ ଠିକ୍ ସେମିତି ପାଖରେ ଥିବା ବଡ଼ ବଡ଼ କଲେଜ ଭିତରକୁ ପଶିଗଲେ। ସ୍ଥାନାଭାବ ଯୋଗୁଁ ବହୁ ଅଧା ଚିନ୍ତା ବାଟେଇ ହଲ୍ଲାପଟା ହେଇ ମୁଣ୍ଡଗୁଜ ଗୋଟାଏ ଧାନ ପାଇବା ଲାଗେ ଇଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି। ତଳ ଶ୍ରେଣୀୟ ଛାତ୍ରମାନେ ଠିକ୍ ସେମିତି ମୁଣ୍ଡଗୁଜିବାକୁ ବିଭିନ୍ନ କଲେଜରେ ଧାନ୍ଧାପଡ଼ କରିବାକୁ ଲାଗିଲେ। କଲେଜର ଫାଟକ ମାଡ଼ିବା ସେମାନଙ୍କ ସାଧ୍ୟାତୀତ ଥିଲା। ମାଲ କମ୍, ଖାଉଟି ବେଶୀ ହେଲେ ମାଲର ଦାମ ହୁ ହେଇ ବଢ଼ିଯାଏ। ଏହି ଅବସ୍ଥା ଲାଗି ରହିଲେ ନିରସା ମାଲ ସବୁ ବଜାରରେ ଦେଖାଦିଏ, ଲୋକେ ବାଧ୍ୟ ହୋଇ ତାକୁ କିଣନ୍ତି। କଲେଜ କ୍ଷେତ୍ରରେ ଏହି ନିୟମ ଖାପିଯାଏ। ବଡ଼ ଆଉ 1 କଲେଜ ଯେତିକି ସେତିକି, ପିଲାଙ୍କ ସଂଖ୍ୟା ଅସୁମାରୀ। ଏପରି ଅବସ୍ଥା ବହୁ ବର୍ଷ ଯାଏ ଲାଗି ରହିଲା। ଫଳରେ ଶିକ୍ଷା ବଜାରରେ ନିରସା କଲେଜ ରାଜ୍ୟସାରା ବର୍ଷା ଦିନର ଛତୁ ପରି ମୁଣ୍ଡ ଟେକିଲା। ଖାଉଟିଙ୍କ ସଂଖ୍ୟା ଅପେକ୍ଷା ଦୋକାନ ସଂଖ୍ୟା ବେଶୀ ହୋଇଗଲେ ଦୋକାନଦାରମାନେ ଖାଉଟିମାନଙ୍କୁ ନିଜ ଆଡ଼କୁ ଆଡ଼େଇ ଆଣିବା ଲାଗି ଦଲାଲ ସବୁ ନିଯୁକ୍ତ କରନ୍ତି। ଖାଉଟିମାନଙ୍କ ଠେଇଁ ତେଲ ମାଲିସ କରନ୍ତି। ଖାଉଟିମାନେ କେମିତି ତାଙ୍କ ଦୋକାନ ଆଡ଼କୁ ଆକୃଷ୍ଟ ହେବେ ତାର ଉପାୟମାନେ ଖଞ୍ଜନ୍ତି। ଚକ୍ଚକ୍ ଆଲୁଅରେ ଦୋକାନ ହାଲୋଲ କରିଦିଅନ୍ତି। କିଛି ଦର ବଢ଼େଇ ଓ କିଛି ଲାଭ ମାତ୍ରା କମେଇ ମାଗଣା ପୁରସ୍କାର ଦିଅନ୍ତି। କ୍ୟାସମେମୋ ନମ୍ବର ଉପରେ ଲଟେରୀ ଉଠାନ୍ତି। ସୁନ୍ଦର ଭେଣ୍ଡିଆ ଓ ଭେଣ୍ଡିଆଣୀମାନଙ୍କୁ ବିକାଳୀ ଓ ବିକାଳୁଣୀ ରୂପେ ନିଯୁକ୍ତି କରନ୍ତି। ଏଗୁଡ଼ାକ ହେଲା ଆକର୍ଷକ ନିୟମ। ଏ ନିୟମ ସବୁଠି ଖାଟେ। ଛତୁ କଲେଜମାନଙ୍କ ଭିତରେ କେତେଟିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ପକ୍ଷରେ ଏହି ଆକର୍ଷକ ନିୟମ ପୂରାପୂରି ଖାଟେ। ଉଚ୍ଚ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଦ୍ୱାରା ଏସବୁ ଅଳ୍ପ ସଂଖ୍ୟକ ଛତୁ କଲେଜ ଟିକେ ଡେରିରେ ଭରପୁର ହୋଇଯାଏ। ବାକି ଛତୁ କଲେଜଗୁଡ଼ିକରେ ଆକର୍ଷକ ନିୟମ ପୂରାପୂରି ଲାଗୁ ହୁଏ। ଏ ଆକର୍ଷଣ ପନ୍ଥା ବିଷୟରେ ଛତୁ କଲେଜର କର୍ତ୍ତୃପକ୍ଷଗଣ ଦଲାଲମାନଙ୍କୁ ପୁରା ତାଲିମ ଦିଅନ୍ତି। ସେ ବର୍ଷ ମାଟ୍ରିକ ପରୀକ୍ଷା ଫଳ ବାହାରିବା ମାତ୍ରେ ଦଲାଲମାନେ ଘାଟି ଜାଗାମାନଙ୍କରେ ଛକି ରହିଲେ। 1 କଲେଜର ଦଲାଲମାନେ ସିଧା ସର୍ପଟ ଛାତ୍ରଙ୍କ ଘରକୁ ଯାଇ ଛାତ୍ର ତଥା ତାଙ୍କ ଅଭିଭାବକମାନଙ୍କ ଆଗରେ ବୁଲାବିକାଳିଆ ବକ୍ତୃତା ଆରମ୍ଭ କରିଥିଲେ। ଆଜ୍ଞା, ଆମ କଲେଜର ଅଧ୍ୟାପକମାନେ ଛାତ୍ରର ଖଇଚା ଥିବା ବିଷୟ ଉପରେ କଡ଼ା ନଜର ଦିଅନ୍ତି। ସେସବୁ ବିଷୟ ଛାତ୍ରର ପୁରା ଆୟତ୍ତ ନ ଆସିବା ଯାଏ ତା ପିଛାରେ ଲାଗିଥାନ୍ତି। ସେଥିଲାଗି ଆମ କଲେଜରେ ତୋଖଡ଼ମାର ଅଧ୍ୟାପକମାନଙ୍କୁ ନିଯୁକ୍ତ କରାଯାଇଛି। ତଥାପି ପରୀକ୍ଷା ବେଳେ କେଉଁଠି ଯଦି ଛାତ୍ରର କଲମ ରୋକିଯାଏ ତେବେ ଆମ ଜଗୁଆଳ ଅଧ୍ୟାପକମାନେ ତାକୁ ପଛଆଡ଼ୁ ଅଣ୍ଟେଇ ଦିଅନ୍ତି। କଲମ ଅଟକିବା ସ୍ଥାନରେ ଠିକଣା ବାଟଟି ବତେଇ ଦିଅନ୍ତି। ଫଳରେ ପରୀକ୍ଷାର୍ଥୀର କଲମ ଠିକ୍ ବାଟରେ ଯାଏ ଓ ଠିକ୍ ନମ୍ବର ପାଇ ପାସ୍ କରେ। ପରୀକ୍ଷାର୍ଥୀମାନଙ୍କୁ କ୍ଲାସ୍ରେ ତଥା ପରୀକ୍ଷା ହଲ୍ରେ ସାହାଯ୍ୟ କରିବା ବାଧ୍ୟତାମୂଳକ, ଆଉ ଡେରି କରିବା ଅନାବଶ୍ୟକ। ଆଜି ଆସନ୍ତୁ, ସାଙ୍ଗେ ସାଙ୍ଗେ ନାଁ ଲେଖା ହୋଇଯିବ। ଅତି ଆତିଥ୍ୟରେ ଅଭିଭାବକ ଛାତ୍ର ଏ ଦଲାଲଙ୍କ ଖାଳିରେ ପଶିଯାଆନ୍ତି। 2 କଲେଜର ଦଲାଲମାନେ କେତେକ ଛାତ୍ରଙ୍କ ଆଗରେ ଜୀବନ ବୀମା ଏଜେଣ୍ଟିଓ ବକ୍ତୃତା ଝାଡ଼ିଦେଲେ। ଆଜ୍ଞା, ପ୍ରତ୍ୟେକ କଲେଜରେ ଉପସ୍ଥାନ ସ୍ୱଳ୍ପତା ବା ଲେକ୍ଚର ସର୍ଟେଜ୍ ବିଷୟଟା ଏକ ବଡ଼ ବିରକ୍ତିଜନକ। ଏ ବିଷୟ ପ୍ରତି କଲେଜର ପରୀକ୍ଷା ସମୟରେ ଦେଖାଯାଇଥାଏ। ସଦ୍ୟ ଯୁବକତ୍ୱ ପ୍ରାପ୍ତି ପରେ ଛାତ୍ରମାନେ କଲେଜକୁ ଆସି ଜୀବନର ସ୍ୱାଦ ପାଇବା ପାଇଁ ଏଣେତେଣେ ଖେଦନ୍ତି। ହାଇସ୍କୁଲରେ ବହି ସ୍ୱାଦ ଛଡ଼ା ଅନ୍ୟ କିଛି ସ୍ୱାଦ ସେମାନେ ପାଇନାହାନ୍ତି।
କଲେଜରେ ଏସବୁ ସ୍ୱାଦର ପ୍ରାଚୁର୍ଯ୍ୟ ସେମାନଙ୍କୁ ଏଣେତେଣେ ଟାଣି ନେଇଯାଏ, ଫଳରେ କ୍ଲାସ୍ରେ ଉପସ୍ଥାନ କମିଯାଏ। ଏହା କମିଗଲେ ଛାତ୍ର ବିଶ୍ୱବିଦ୍ୟାଳୟର ପରୀକ୍ଷା ଦେଇପାରିବନି। ବ୍ରିଟିଶ ଅମଳରୁ ଗୋଟିଏ ପୋକରା ଓ ଗନ୍ଧିଆ ଆଇନ ଆଜି ଯାଏଁ ଚାଲିଆସୁଛି। କୋମଳମତି ଛାତ୍ରମାନେ ଅଯଥାରେ ଆଇନର ଶିକାର ହୋଇ କି ହଲ୍ଲାପଟା ନେଉଛନ୍ତି, ମିଛ ସାର୍ଟିଫିକେଟ୍ ଆଣିବାକୁ ଡାକ୍ତର ପାଖରେ ଗୋଡ଼ ଭାଙ୍ଗି କେତେ ନେହୁରା ନେଉଛନ୍ତି, ଅଧ୍ୟାପକଙ୍କ ପାଦରେ କେତେ ପିମ୍ପାତାଲ ମାଲିସ ନ କରୁଛନ୍ତି। ଆମ କଲେଜରେ ଏଇଟା ସାତ ସପନ, ନାଁଟି ଲେଖି ମାସିକ ଦରମାଟା ଦେଇଦେଲେ କାମ ଫତେ। ତେଣିକି ତୁମେ କ୍ଲାସ୍କୁ ନ ଆସି ବିଲାତି ମାଲର ଏକ ଦୋକାନ ଖୋଲି ବସ୍ତା, କିଛି ହେଲେ ଅସୁବିଧା ହେବନି। ତିନି ନମ୍ବର କଲେଜର ଦଲାଲ କହିଗଲା, ଆମ କଲେଜରେ ପାସ୍ କରିବାଟା ଗ୍ୟାରେଣ୍ଟି ଯୁକ୍ତ ହୋଇଛି, କାରଣ ଆମ ପରୀକ୍ଷାର୍ଥୀମାନଙ୍କୁ କପି କରିବାକୁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଏ। ପିଲାଏ ବହିପତ୍ର ନେଇ ମନ ଇଚ୍ଛା କପି କରନ୍ତି, ଜଗୁଆଳମାନେ ହଲ୍ ବାହାରେ ବିଶ୍ୱବିଦ୍ୟାଳୟର ଅଚାନକ ପରିଦର୍ଶକମାନଙ୍କୁ ଜଗନ୍ତି, ଦୂରରୁ କାହାକୁ ଆସିବାକୁ ଦେଖିଲେ ବିପଦ ସଙ୍କେତ ଦେଇଦିଅନ୍ତି, ଭିତରେ ଥିବା ସାହାଯ୍ୟକାରୀମାନେ ବହିପତ୍ର ସାଙ୍ଗେ ସାଙ୍ଗେ ଲୁଚାଇ ଦିଅନ୍ତି। ପଦା ଫାଟକରେ କୋଲ ପଡ଼ିଥିବାରୁ ପରିଦର୍ଶକ ହଲ୍ରେ ପଶି ତନଖି କରିବାକୁ ଡେରି ହୁଏ, ବହିପତ୍ର ଲୁଚାଇବାକୁ ଢେର ସମୟ ମିଳେ। ଚାରି ନମ୍ବର କଲେଜ ଦଲାଲ କହିଲେ, ପରୀକ୍ଷା ହଲ୍ରେ ଠିକ୍ ଠିକ୍ ଭାବରେ କପି କରିବା କିଛି ସହଜ କଥା ନୁହଁ, ପ୍ରଶ୍ନ ଦେଖିବ, ତାର ଉତ୍ତର ବହିରେ ଖୋଜିବ, ପତ୍ର ଲେଉଟାଇବାର ସମୟ ଯିବ, ଏଣେ ବହିକୁ ଦେଖ ତେଣେ ଖାତାରେ ଲେଖ। ମନରୁ ଲେଖିବାରେ ଯେତିକି ସମୟ ଲାଗେ ତାର ଦ୍ୱିଗୁଣ ସମୟ ଲାଗେ ବହି ଦେଖି କପି କରିବାରେ। ଏହି ଅସୁବିଧାକୁ ଅତିକ୍ରମ କରିବା ପାଇଁ ଆମେ ବଢ଼ିଆ ପନ୍ଥା ସୃଷ୍ଟି କରୁଛୁ। ପ୍ରତ୍ୟେକ ପରୀକ୍ଷକ ଜଣେ ପୁସ୍ତକାଚାର୍ଯ୍ୟ ସାଙ୍ଗରେ ନେଇଯିବାକୁ ଆମେ ସୁବିଧା କରିଦେଇଛୁ। ପୁସ୍ତକାଚାର୍ଯ୍ୟ ବହିରୁ ପଢ଼ିବ ଏବଂ ପରୀକ୍ଷାର୍ଥୀ ଖାତାରେ ଲେଖିବ। ପରୀକ୍ଷାର୍ଥୀ ଇଚ୍ଛା କଲେ ଦୁଇ ଜଣ ପୁସ୍ତକାଚାର୍ଯ୍ୟ ନେଇଯାଇପାରିବ, ଜଣେ ପ୍ରଶ୍ନ ପଢ଼ି ବହିରୁ ଉତ୍ତର ଖୋଜି କାଢ଼ିବ ଏବଂ ତାକୁ ଡାକିଦେବାକୁ ଦ୍ୱିତୀୟ ପୁସ୍ତକାଚାର୍ଯ୍ୟ ହାତକୁ ବଢ଼ାଇଦେବ, ଦ୍ୱିତୀୟ ଡାକିଲା ବେଳେ ସେ ପ୍ରଶ୍ନର ଉତ୍ତର ବହିରୁ ଖୋଜିବ, ଏହାଫଳରେ ଉତ୍ତର ଲେଖିବା ଶୀଘ୍ରତର ହୋଇଯିବ। ପ୍ରଶ୍ନକର୍ତ୍ତାମାନେ ଆଜିକାଲି ଜାଣିଜାଣି ଲମ୍ବା ଉତ୍ତର ଥିବା ପ୍ରଶ୍ନମାନେ ପକାଉଛନ୍ତି, ଯେପରିକି କପିରତ୍ନମାନେ କପି ବା ବହି ଦେଖି ଲେଖିବାକୁ ସମୟ ପାଇବେ ନାହିଁ, ତାରି କାଟପଣି ଆମରି କଲେଜରେ ଅଛି। ପଞ୍ଚମ କଲେଜର ଦଲାଲ ହାଙ୍କିଲେ, ଗୋଟିଏ ଘର ଭିତରେ ବସି ବହୁ ସମୟ ଯାଏ ଉତ୍ତର ଲେଖିବା ଏକ ବିରକ୍ତିଜନକ ବ୍ୟାପାର, ମାନସିକ ଉଦ୍ବେଗ ବହୁ ସମୟ ଯାଏ ରହିଲେ ସ୍ନାୟୁ ଉପରେ ଚପଟ ପଡ଼େ। ଅଚାନକ ପରିଦର୍ଶନ ଆସିବା ଦିନ ଛଡ଼ା ଆମେ ପରୀକ୍ଷାର୍ଥୀମାନଙ୍କୁ ଆମ କଲେଜ ସଂଲଗ୍ନ ଆମ୍ବତୋଟା କିମ୍ବା ହଷ୍ଟେଲକୁ ଯାଇ ଲେଖିବାର ବ୍ୟବସ୍ଥା କରୁଛୁ। ସମୟ ଶେଷ ପୂର୍ବରୁ ସେମାନେ ଲିଖିତ ଖାତା ହଲ୍ରେ ଦାଖଲ କରିଦେଇ ଆସନ୍ତି। ଅଚାନକ ପରିଦର୍ଶନ ଆସିବା ଦିନ ବିଶ୍ୱବିଦ୍ୟାଳୟ ଥିବା ଆମର ଗୁପ୍ତଚରମାନେ ଆଗରୁ ଆମକୁ ଖବର କରିଦିଅନ୍ତି, ତାଙ୍କର ଆସିବା ଦିନେ ଆମେ ହୁସିଆର ହୋଇଯାଉ, ପରିଦର୍ଶକଙ୍କୁ ତେଲରେ ଜୁଡ଼ୁବୁଡ଼ୁ କରିଦେଉ, ଡାକ ବଙ୍ଗଳାକୁ ନେଇଯାଇ ମହାର୍ଘ ଭୋଜିରେ ଆପ୍ୟାୟତ କରିଦେଉ, କାର୍ରେ ବସେଇ ଦର୍ଶନୀୟ ସ୍ଥାନମାନଙ୍କୁ ନେଇଯାଉ, ସେସବୁ ଠିକ୍ ରିପୋର୍ଟ ଲେଖି ଫେରିଲା ବେଳେ ତାଙ୍କ ପିଲାପିଲାଙ୍କ ପାଇଁ ଗୋଟେ ବଡ଼ ପୋଡ଼ା ମିଠାଇ ଦେଇଦେଉ, ସେ ବାହା ହୋଇଥାନ୍ତୁ ବା ନହୋଇଥାନ୍ତୁ। ଏସବୁ କାମ ପାଇଁ ଜଗନ୍ନାଥ ପଣ୍ଡାଙ୍କଠାରୁ ବିଶେଷ ତାଲିମ ପାଇଥିବା ଜଣେ ଅଧ୍ୟାପକ ଆମ କଲେଜରେ ଅଛନ୍ତି। ଷଷ୍ଠ କଲେଜ ଦଲାଲ କହିଲେ, କପି କରିବାରେ ଏତେ ଅୟାସାଧ୍ୟ ପନ୍ଥାରେ ବଞ୍ଚିବାକୁ ଆମ କଲେଜ ଆହୁରି ବଢ଼ିଆ ପନ୍ଥା ଅବଲମ୍ବନ କରୁଛି। ଆମ ପ୍ରିନ୍ସିପାଲଙ୍କ ପାଖରୁ ଦିନେ ଦୁଇ ଦିନ ଆଗରୁ ପ୍ରଶ୍ନ ଆସିଥାଏ, ସେ ରାତିରେ ତାହା ଫିଟେଇ ପରୀକ୍ଷାର୍ଥୀମାନଙ୍କୁ ଟିପେଇ ଦିଅନ୍ତି, ତା ସାଙ୍ଗେ ଗୋଟିଏ ଗୋଟିଏ ଖାତା ମଧ୍ୟ ଦେଇଦିଅନ୍ତି। ପରୀକ୍ଷା ଆଗ ଦିନ ରାତିରେ ପରୀକ୍ଷା ଖତମ ହୋଇଯାଇଥାଏ, ସେଦିନ ପରୀକ୍ଷା ହେଲେ ଖାତା ବଦଳା କାମଟି କେବଳ ସାଧିତ ହୁଏ। ସପ୍ତମ କଲେଜ ଦଲାଲ କହିଲେ, ଯେତେ କପି କଲେ ବି ପାସ୍ର ଗ୍ୟାରେଣ୍ଟି କେହି ଦେଇପାରିବେନି। ଲଣ୍ଡନ ସହରରେ ଅତି ଗୁପ୍ତରେ ଏକ ପରୀକ୍ଷା ହୋଇଥିଲା, ଗୋଟିଏ ନମୁନା ପ୍ରଶ୍ନର ଉତ୍ତର ଜଣେ ନାମଜାଦା ଅଧ୍ୟାପକ ଲେଖିଥିଲେ, ତାକୁ ଜଣେ ଲିଖନକାର ଠିକ୍ ଠିକ୍ ଭାବରେ 20 ଖାତାରେ ଉତ୍ତାରିଲେ। ଅତି ଗୁପ୍ତରେ ବ୍ରିଟେନର ବଛା ବଛା 20 ଜଣ ଅଧ୍ୟାପକଙ୍କୁ ନମ୍ବର ଦେବା ଲାଗି ପଠାହେଲା, 20 ନମ୍ବର ଆସିଲା, ତନ୍ମଧ୍ୟରୁ ଫେଲ୍ରୁ ଆରମ୍ଭ କରି ପ୍ରଥମ ଶ୍ରେଣୀ ନମ୍ବର ଥିଲା। ଏହା ଥିଲା ପରୀକ୍ଷକଙ୍କ ପରୀକ୍ଷା, ଯେତେ କଲେ ବି ଜଣେ ଜଣେ ଧିଟୁଆ ପରୀକ୍ଷକ ପରୀକ୍ଷାର୍ଥୀଙ୍କୁ ଏକାବେଳକେ କୁଚେଇ ଦିଏ, ଏଣୁ କେବଳ କପିରେ ପାସ୍ କରିବା ଗ୍ୟାରେଣ୍ଟି ଦେଇହେବନି। ଖାତା ଯେଉଁ ପରୀକ୍ଷକଙ୍କ ହାତରେ ପଡ଼େ ଆମେ ଅଧ୍ୟାପକମାନେ ସିଧା ସର୍ପଟ ସେମାନଙ୍କ ପାଖକୁ ଯାଆନ୍ତି, ଭଲ ପରିଚୟ ନଥିଲେ ସେମାନଙ୍କ ଅନ୍ତରଙ୍ଗ ବନ୍ଧୁମାନଙ୍କୁ ନେଇଯାଆନ୍ତି, ପରୀକ୍ଷକଙ୍କ ଯାହା ଅମଳିବା ଅତିପ୍ରିୟ ଥାଏ ତାକୁ ସାଙ୍ଗେ ନେଇଯାଆନ୍ତି, ଖାତାରେ ନମ୍ବର ବଢ଼େଇ ଫେରିଆସନ୍ତି, ପାସ୍ଟା ଏବେଟା ଗ୍ୟାରେଣ୍ଟି ଯୁକ୍ତ ହୁଏ, କାଳେ ପରୀକ୍ଷକ ପଛରେ ଖେଳିବ ସେଥିପାଇଁ ଟାବୁଲେଟରଙ୍କୁ ମଧ୍ୟ ହାତ କରିବାକୁ ପଡ଼ିଥାଏ। ଏଣୁ ପାସ୍ ନିରୁତା ଗ୍ୟାରେଣ୍ଟି ଆଦାୟକାରୀଙ୍କ ଯାବତୀୟ ଖର୍ଚ୍ଚ ପରୀକ୍ଷାର୍ଥୀକୁ ବହନ କରିବାକୁ ପଡ଼େ। ଅଷ୍ଟମ କଲେଜର ଦଲାଲ ଅବସ୍ଥାପନ ପରିବାରର କେତେକ ଛାତ୍ରଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇଯାଇ ଚୁପଚୁପ କରି କହିଲେ, ଆମ କଲେଜରେ ନାଁ ଲେଖାଇବା, ପାଠ ପଢ଼ିବା, ପରୀକ୍ଷା ଦେବାର ହଙ୍ଗାମା ବିଲକୁଲ ନାହିଁ,
ଏ କଲେଜ କେବଳ ସେଠ ସାହୁକାର ବଡ଼ ବଡ଼ ଘୁଷଖୋର ଅଫିସରମାନଙ୍କ କରିତର୍ମ ପୁଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଗରିବ ଗୁରୁବାମାନେ ଏ କଲେଜ ମାଡ଼ିପାରିବେନି। କେବଳ ଟଙ୍କା ଧର ଦେଲେ ସବୁ ସାର୍ଟିଫିକେଟ୍ ଡିପ୍ଲୋମା ଡିଗ୍ରୀ ଆମେ ଯୋଗାଇଦେବୁ। ହଉ, ଦରଦାମଟା ଶୁଣିଯାଆନ୍ତୁ। ଏମ୍ଏ ପ୍ରଥମ ଶ୍ରେଣୀ 10,000, ଦ୍ୱିତୀୟ ଶ୍ରେଣୀ 9,000, ବିଏ ଅନର୍ସ 8,000, ବିଏ ପାସ୍ 6,000, ମାଟ୍ରିକ 4,000, ଏଲ୍ଏଲ୍ଏମ୍ 5,000, ଏଲ୍ଏଲ୍ବି 4,000 ଟଙ୍କା। ଏସବୁ ଡିଗ୍ରୀ ନେଇ ଅନ୍ୟ ରାଜ୍ୟରେ ବ୍ୟବହାର କରିପାରିବେ। ସାମାନ୍ୟ କିଛି ଜ୍ଞାନ ଆହରଣ କରିବା ଅଧିକ ନିରାପଦ। ଏକ ସଙ୍ଗରେ ଛାତ୍ରମାନେ ପଚାରିଲେ, ସେ କଲେଜର ନାଁ କ'ଣ, କେଉଁଠି ଖୋଲା ହେଇଛି? ଦଲାଲ କହିଲେ, ଏହାର ନାଁ ନିରାକାର କଲେଜ। ଆକାର ନଥିବାରୁ ଏହାର ଠିକଣା ନାହିଁ। ମୁଁ ମାଧ୍ୟମରେ ଚେଷ୍ଟା କରନ୍ତୁ, ଅଫିସଟା ସଙ୍ଗେ ସଙ୍ଗେ ପାଇବେ। ଏ ଡିଗ୍ରୀ ବଳରେ ଅନ୍ୟ ରାଜ୍ୟରେ ଚାକିରି କରିବା ଅଧିକ ସୁବିଧାଜନକ। ଛାତ୍ରମାନେ ଅବାକ ହୋଇ ମୁହଁ ଚାହାଁଚିଁ ହେଲେ। ବାସ୍, ଏତିକି।